नमो भगवते वासुदेवाय। दशम स्कंद गोपलीला तृतीय अध्याय। तृतीये कंसनाश पाई कृष्ण देवकी गर्भे जाई रहिले जानी सर्वदेव देवकी बधि कले स्तव। श्री शुक उवाच शुक बोलन्ति शुण राय असुर कला महाभय दूत पेशिला चारि दिगे विश्वासी दानवंक संगे कंसर घेनी मित्रपण आसी मिलिले जणे जण चाणूर तृणावर्त वीर मुष्टिक अघा षण्ढासुर द्विविध नामेण वानर प्रलम्बा बका वत्सासुर पूतना नामेण राक्षसी आगे मिलिला वीरकेशी बेगे मिलिला जरासुर बाण नारक बेनी वीर एमते कही बई केते कंसर मित्र छंती जेते सबुଙ୍କୁ बसाई आसने कंस कहि खेद मने शुण सकल वीरमणि मोहर कर्म फल बाणी नारदे कही गले मते जदुଙ୍କୁ न जीवु परते जेतेक मोहर विश्वास जदुଙ୍କୁ बेगे कर नाश शुणी असुरे पर ज्वली जेसने समुद्र उछुली जदुଙ୍କୁ देले कष्ट मान जहूँ रखिबे भगवान जादवे असुरंक डरे पलाई गले देशांतरे केकुरु नगरे पशिले पंचाल देशे खेलुचिले विदर्भ निषेध कौशले पशिले जीवन विकले जे अबा जाई न पारिले कंसरे शरण पशिले केहू से बकपणे दास काहाकू देला लोह पास एमते बरसे पुरिला पुणी देवकी प्रसविला प्रहरी जणाइला जाई शुणी धाइला रोष बही देवकी निकटे मिलिला कणु बालक उछुड़िला बेनी चरण धरी करे बुलाई पिटिला शिलारे एमंत बरसे बरस छपुत्र कला कंस नाश देखिन देवकी विकल सदय हेले आदि मूल अनंत रूप धरी हरि देवकी गर्भे वास करी ए रूपे अनंत प्रकाश गर्भ होइला अष्टमास देवकी निज देह चाहि विकले निश्वास छाड़ई केते पातक कली पूर्वे पुणी होइला आसी गर्भे केते सहिबी गर्भ कष्ट विधाता कला मते हट गर्भे धरिबी 10 मास कले धरिते नाही आस एमंत विचारी विकल नयनु बहे अश्रुजल दास बच्चल भगवान जानिले देवकीर मन दुर्गाଙ୍କୁ निकटे बसाई कहन्ति प्रभु भावग्राही अंबिका शुण मो उत्तर बहन जाओ मंचपुर मथुरा कंस बंदी घरे मिलिबु प्रथम प्रहरे बंदी करिछि कंस राय एक सांकली बेनी पाए वसुदेवकु जेते बेले धरी आनिला कंस बळे ताहार पत्नी नंद घरे जाइलु चिला कंस डरे रोहिणी नामे विद्यमान
ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ, ଗର୍ଭ ହରିବୁ ଯୋଗ ବଳେ। ମିଳିବୁ ନନ୍ଦ ଘରେ ଯାଇ, ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିନେ ଯିବେ ତାତ। ତତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ଏମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ସର୍ବେ କରିବେ ତତେ ପୂଜା, ଅନେକ ଦେବେ ବଳି ଭୋଜା। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ। କନ୍ୟାକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ। ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣୀ। ଗ୍ରାମ ଗ୍ରାମକେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତ ଜଗତେ, ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣି ବଚନ ଆଦି ମାତା, ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭୁ ଯାଙ୍କୁ ଆଣି, ପ୍ରବେଶ କରିବୁ ରୋହିଣୀ। ତାହାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ। ନାମ ହୋଇବ ବଳରାମ, ବଳେ ନହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ, ମର୍ତ୍ତ୍ୟେ ଚଳିଲେ ମହାମାଇ। ହରି ଆଦେଶ ଘେନି ଶିରେ, ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ, ଥୋଇଲେ ରୋହିଣୀର ଗର୍ଭେ। ଯାହା ସେ ଦଇବ ନିର୍ମିତ, ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ ବୋଇଲେ ଉଭେଇଲା। ଭଲଟି କଲେ ନାରାୟଣ, ଦେବକୀ ନ ପାଉ କଷଣ। ଥୋକେ ବୋଇଲେ ଭଲ ହେଲା, କଂସର ଡର ପଳାଇଲା। ପଡ଼ୁ ଏ ଦେବକୀ ଭିଆଣ, କେବଲେ କର୍ଣ୍ଣେ ତାନ ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ, କେବଲେ ମୁଖ ତାନ ଚାହିଁ। କାନ୍ଦିକେ ହୁଅନ୍ତି ବିକଳ, କେବଲେ ରଖ ଆଦି ମୂଳ। ଦେବକୀ ମନର କଷଣ, ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ, ପଶିଲେ ଜ୍ୟୋତି ରୂପ ହୋଇ। ବିଷ୍ଣୁର ତେଜ ପରଚଣ୍ଡ, ଯେହ୍ନେ ଉଦିତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ, କାନ୍ତ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ, ଦେବକୀ ଉଦରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ, ପୂର୍ବ ଦିଗକୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର, ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ତେଜ, ଯେହ୍ନେ ଉଦିତ ଗ୍ରହ ରାଜ।
ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟେ ଚକିତ ମନ ଛନ ମିଳିଲା ଦେବକୀ ଭୁବନ। ସାତକ ବାଟ ଫେରାଇଲା ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେହ୍ନେ ନାଶଇ ତମ ଘୋର। ଦେଖି ଚକିତ କଂସ ମନେ ଭାଳି ବୋଲଇ ଭୟ ଛନେ। ନିଶ୍ଚୟ ହୋଇଲା ମରଣ ଏ ତ ଅନାଦି ନାରାୟଣ। ଗର୍ଭେ ବିଜୟେ ବ୍ରହ୍ମ ରାଶି ଏ ମୋର କାଳଦଣ୍ଡ ଫାଶି। ଜୀବନ ନାଶିବ ମୋହର ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ବେଳେ ନ ଦିଶିଲା। କି ବୁଦ୍ଧି କରିବଇ ଆଜ ହେଳାରେ ହରାଇବି କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ ନରକେ ପଡ଼ିବି ନା ଯାଇ। ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶ୍ଵଶାବଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ଜୀବନ ଛାଡ଼ିବାର କାଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ ସ୍ନାନ ମାର୍ଜନ ଜଳପାନେ। ଗଡ଼ାଇଛନ୍ତି ଯେହ୍ନେ ହରି କମ୍ପଇ ମହାଭୟ କରି। ବୃକ୍ଷ କାନନ ବନଗିରି ସକଳ ମଣି ନରହରି। ଏମନ୍ତେ ରଜନୀ ହୋଇଲା ଘୋର ତିମିର ପ୍ରବେଶିଲା। ବ୍ରହ୍ମା ଶଙ୍କର ମୁନି ମେଳେ 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟବଚନ ସ୍ୱାମୀ ତୋର। ଆବରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟେ ତୁ ପାଳୁ ବସୁନ୍ଧରି ତୋର ଭିଆଣ ନରହରି। ସତ୍ୟେ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟର ହେଉ ତୁ ହି ସତ୍ୟ ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟେ ତୋହର ଆତଜାତ ଆମ୍ଭେ ଜାଣିଲୁ ତୋର ସତ୍ୟ। ଅସାଧୁ ମାରି ସତ୍ୟ ପାଳ ତୋହର ଶରଣ ସକଳ। ସଂସାର ମଧ୍ୟେ ଦେହ ବୃକ୍ଷେ ଏଥେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ବିଆଣ। ଏକଇ ବୃକ୍ଷ ବେନି ଫଳ ଚତୁର ରସ ତିନି ମୂଳ। ପଞ୍ଚଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଡ଼ଗଟି। ସାତ ବକଳ ଦେହେ ଜଡ଼ି
ଅଷ୍ଟମ ଡାଳେ ଛନ୍ତି ବେଢ଼ି ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ହୋଇ 10 ପତ୍ର ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତେ ବୃକ୍ଷ ଦେହେ ଲକ୍ଷୀ ମୁନି ବୋଲନ୍ତି ରାଏ ଶୁଣି ଦେହେ କହିବା ବୃକ୍ଷ ଗୁଣ ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ ତାମସ ରଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ ଧର୍ମ ଅର୍ଥ ଯେ କାମ ମୋକ୍ଷ ଏ ଚାରି ରସଟି ପ୍ରତ୍ୟକ୍ଷ ଶବଦ ରୂପ ରସ ଗନ୍ଧ ସ୍ପରଶ ପଞ୍ଚ ମୂଳ ଛନ୍ଦ ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେଣ ବଢ଼ଇ ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ ଆତ୍ମବିକାର ଷଡ଼ ହେତୁ ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମଜ୍ଜା ଯେ ଶୁକ୍ର ଛନ୍ଦ ଶପଥ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର ଭୂଜଳ ଅନଳ ସମୀର ଖମନ ବୁଦ୍ଧି ଅହଙ୍କାର ଏ ଅଷ୍ଟ ଡାଳଟି ଏହାର ନବମ ଛିଦ୍ର ନବଦ୍ୱାର 10 ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ ଏମନ୍ତ ବୃକ୍ଷ ରୂପ ବହି ଉଶ୍ୱାସ କର ନାଥ ମହି ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ସେ ଭିନ୍ନ ଜ୍ଞାନୀ ଏ ଦେଖନ୍ତି ସେ ଏକ ମାୟାରେ ଦିଶୁ ତୁ ଅନେକ ତୁ ଏ ସଂସାର ଦୁଃଖ ନାଶେ ଶରୀର ବହୁ ନାନା ଅଂଶେ ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯମକାଳ ଯେ ତୋର ପାଦେ ପଦ୍ମନାଭ କରନ୍ତି ଆତ୍ମଜ୍ଞାନେ ଭାବ ତୋହର ନାମ ନାବ କରି ହେଳେ ତରନ୍ତି ଭବବାରୀ ଭନାଥ କମଳ ଲୋଚନ ମାୟାରେ ମହୁ ପ୍ରାଣ ମନ ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣାହନ୍ତି ତୀର୍ଥ ସେ ବନ ଦାନ ତପେ ତରିଲୁ ବୋଲୁଥାନ୍ତି ଥୋକେ କରନ୍ତି ସିଦ୍ଧଙ୍କ ଉପାଏ ଭେଦନ୍ତି ବ୍ରହ୍ମଲୋକ ଯାଏ ତପାଦେ ନ କରି ଆଦର ହୃଦେ ବହନ୍ତି ଅହଙ୍କାର ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁ ଜନି ଯେ ତୋର ତହିଁ ମିତ୍ର ପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ ନିର୍ଭୟେ ବୁଲନ୍ତି ସଂସାର ନୃତ୍ୟ କରନ୍ତି ଯମଶିର ସତ୍ୱ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା ତୋ ଆରାଧନୁ ନାହିଁ ଅନ୍ୟ ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାସିବୁ କେମନ୍ତେ ଯେ ତୋତେ ଯେମନ୍ତେ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି ତ ଜନ୍ମ ଗୁଣ କର୍ମ ମାନ ସଂଖ୍ୟା କେ କରୁ ଭଗବାନ ମନ ବଚନେ ହେ ନ ଜାଣି କେବଳ ବେଦେ ପରିମାଣି ଶ୍ରବଣେ ତୋର ନାମ ଶୁଣି ତୋ ରୂପ ହୃଦେ ପରିମାଣି ତୋ ପାଦ ପୂଜାରେ ବିଧାନ ଏଣେ ଯେହନ୍ତି ସାବଧାନ ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତେ ପ୍ରଭୁ ଭାବଗ୍ରାହୀ ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମହି ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ ଏ ତୋର ଦେହବନ୍ତପଣ ଏବେ ଜାଣିଲୁ ନାରାୟଣ ମନୁଷ୍ୟ ଲୀଳା ଏତ ସଧ
जा रूप न जानती वेद। मत्स्य कच्छप नरसिंह कोल बामन हंस हय राजन ऋषि देव वंशे जन्म तु हेउ जोग अंशे। तिनि भुवन दुख नासी आम्भंकु पाळु ब्रह्म राशि अबनी भारा एबे हर भनाथ शरण तोहर। एमंते पाहिला रजनी देवकी मुखु चाहि भणी तोर उदरे जगन्नाथ भाग्यरे हईले उदत। शुद्ध चैतन्य अंश घेनी प्रकाश हईबे मेदिनी कंसर भय छाड़ आई मरण इच्छा कला सेही। जगत रखिबे तो सुत अच्युत महिमानंत अरुण तेज प्रकाशिला देवंकु उच्चाट लागिला। ब्रह्मा शंकर आदि करी देवे चलिले जे झापुरी श्रीहरि चरणे मोचित सुजन हिते कली गीत। दशम स्कंदे एहु बाणी शुणी निर्मल हुओ प्राणी पुराण करी गीत रस कहिला जगन्नाथ दास। इति श्रीमद्भागवते महापुराणे पारमहंस्यां संहितायां दशम स्कंदे गर्भगत विष्णु ब्रह्मादिकृत स्तुति नाम तृतीय अध्याय। ओं नमो भगवते वासुदेवाय।